ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି ପିଆଜ ରେସିପି। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ପିଆଜ ରେସିପି। ମୁଁ ଏଠି ଭେଣ୍ଡିକୁ କାଟି ନେଇଛି ଏଇଭଳି। ଗୋଟେ ମିଡ଼ିୟମ୍ ଟମାଟୋ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ବି କାଟି ନେଇଛି। ବର୍ତ୍ତମାନ କଢ଼େଇରେ ବି ଭେଣ୍ଡି ପକାଇ ଭାଜି ନେଲି। ଦେଖନ୍ତୁ, ଏଇଭଳିଆ ଭଲ ଭାବେ ଭାଜି ନେବେ। ଏବେ ଭେଣ୍ଡି ଆମର ହେଇଯାଇଛି, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଏବେ ଗୋଟେ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେବି, ସେଥିରେ କିଛି ଜିରା ଦେଇଦେବି ଏବଂ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବି। ଭଲ ଭାବେ ଭାଜି ହେଇଗଲା ପରେ ପିଆଜ ଦେଖନ୍ତୁ ହାଲକା ଗୋଲ୍ଡେନ୍ ହେଇ ଆସିଲେ ଜାଣିବେ ପିଆଜଟା ଆମର ହେଇଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି, ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏଇଭଳି ଗୋଳେଇ ନେବେ ଭଲ ଭାବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବି। ବର୍ତ୍ତମାନ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ଭଲ ଭାବେ ଗୋଳେଇ ନେବି। ଏଇ ଆମ ଟମାଟୋ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ମୁଁ ଭେଣ୍ଡିକୁ ବି ପକାଇଦେବି। ଭେଣ୍ଡିକି ପକାଇଲା ପରେ ଭଲ ଭାବେ ଗୋଳେଇ ନେବି। ଆମର ଏବେ ଭେଣ୍ଡି ପିଆଜ ରେସିପି ରେଡ଼ି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଭଳି ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ